କଷ୍ଟ ପାଉଛି 3 ବର୍ଷର ଶିଶୁ। ଖେଳକୁଦ ପାଠପଢ଼ା ବୟସରେ ବିଛିନାରେ ସାଇ ସତ୍ୟମ। ସ୍ୱାସ୍ଥ୍ୟବସ୍ଥା ଖରାପ ରହୁଥିବାରୁ ଖୁବ ଚିଡ଼ଚିଡ଼ା ସ୍ୱଭାବର ହୋଇଯାଇଛି କୁନି ପୁଅ। ପୁଅର ଏଭଳି ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି ବାପା ଅଭିମନ୍ୟୁ ଭୂତିଆ ଏବଂ ମା ଜ୍ୟୋତ୍ସ୍ନା ରାଣୀ। ସାଇର ମେରୁଦଣ୍ଡ ଓ ମସ୍ତିଷ୍କରେ ସମସ୍ୟା ରହିଛି। ଅନେକ ମେଡିକାଲରେ ପୁଅକୁ ଦେଖାଇ ଖର୍ଚ୍ଚାନ୍ତ ହୋଇସାରିଛନ୍ତି ଅଭିମନ୍ୟୁ। ଆଉ ଏବେ ପାଖରେ ସମ୍ବଳ ନାହିଁ କି ଅଧିକ ଚିକିତ୍ସା କରାଇବେ, ତେଣୁ ସରକାରୀ ସହାୟତା ଲାଗି ବାପା ମା ଆକୁଳ ନିବେଦନ କରିଛନ୍ତି। ଡକ୍ଟର କହିଲେ ଯେ ପିଲା ଆକ୍ଟିଭ ଡେରିରେ କରିବ, ପୁଣି ଆଉ 6 ମାସ ପରେ ଗଲି, ସାର୍ ଆକ୍ଟିଭ କାହିଁକି ହେଉନି ନା? ସେ ଦେଖେଇଲେ ECG କର, ଇଜି କର, ଯେକୌଣସି ଟେଷ୍ଟ ରିପୋର୍ଟ ସବୁ ବାହାର କରିବା କଥା ମୁଁ ବାହାର କଲି ଚାଲିଲି। କେଉଁଟା ଗଭର୍ଣ୍ଣମେଣ୍ଟରେ ହେଇପାରିଲା, କେଉଁଟା ପ୍ରାଇଭେଟରେ ବି ମୁଁ ଟେଷ୍ଟ ରିପୋର୍ଟ ବି ବାହାର କଲି। ଏବଂ କଟକ ବି ଯାଇକି ଶିଶୁ ଭବନ ମେଡ଼ିକାଲରେ ବି ଯାଇକି ଆଡ଼ମିସନ୍ ହୋଇ ସେଠି ବି ଟ୍ରିଟମେଣ୍ଟ ହେଇ ଆସିଥିଲି, କିଛି ଏଇଟା ଆପ୍ରୁଭ୍ ମୋର କରିପାରୁନି। ଆଉ ପଇସାପତ୍ର ଅଭାବ ମୋ ପାଖରେ, ମୁଁ ଗୋଟେ ଡ୍ରାଇଭର ଚାକିରି କରିଛି, ଆଉ ସେଥିପାଇଁ କି ପିଲାକୁ କିଛି ମୁଁ ତା ପାଇଁ କିଛି ମୁଁ ପ୍ରତି ପଇସାପତ୍ର ଯୋଗାଇ ପାରିପାରୁନି। ଆଉ ସାହାଯ୍ୟ ସହଯୋଗ ଯେଉଁମାନେ ଭାଇମାନେ ବନ୍ଧୁମାନେ କିଛି ଡକ୍ଟର ସାର୍ମାନେ କିଛି ମୋତେ ସାହାଯ୍ୟ କଲେ ପିଲାଟା ମୋର ଭଲ ହେଇକି ଚାଲିଲେ, ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ପଡ଼ୁ। ଚିକିତ୍ସା ସବୁ ଡାକ୍ତର ସବୁଆଡ଼େ ଦେଖେଇଥିଲି ମୁଁ, ସବୁଆଡ଼େ ଡାକ୍ତର ଫେରେଇଦେଲେ, କହିଲେ ହେଇ ଡେରିରେ ହବ, ଏମିତି ହବ, ସେମିତି ହବ କହିଲେ। ସବୁଆଡ଼େ ଦେଖାଦେଖି କଲି ମୁଁ, 3 ବର୍ଷ ହେଲାଣି ଛୁଆଟା ଚାଲୁନି, ଖାଉନି, କଥା ବି କହୁନି, କିଛି କହୁନି, ଏମିତି ପଡ଼ିକି ହେଲେ ରହୁଛି ସବୁବେଳେ ଖାଲି। ସରକାର କିଛି ସାହାଯ୍ୟ ହେଲେ ଯଦି କରନ୍ତେ ତାହେଲେ ଟିକେ ମୁଁ ପିଲାଟାକୁ ହେଲେ ମୋର ଟିକେ ଭଲ ହେଇଯାଆନ୍ତା। ଭୁବନେଶ୍ୱର ଆଇଗିଣିଆର ଜ୍ୟୋତ୍ସ୍ନା ରାଣୀ ଏବଂ ଅଭିମନ୍ୟୁଙ୍କ ଏକମାତ୍ର ପୁଅ ହେଉଛି ସାଇ ସତ୍ୟମ। ପେସାରେ ଡ୍ରାଇଭର ଥିବା ଅଭିମନ୍ୟୁଙ୍କ ସୀମିତ ରୋଜଗାରରେ ପରିବାର ବହୁ ଦୁଃଖ କଷ୍ଟରେ ଚାଲିଥାଏ। ଏମିତିରେ ପୁଅର ଚିକିତ୍ସା ଲାଗି ଗୁଡ଼ାଏ ଟଙ୍କାର ଆବଶ୍ୟକ ରହିଛି, ଯାହାକୁ ଦେବା ପାଇଁ ଅକ୍ଷମ ଅଭିମନ୍ୟୁ। କୁନି ପୁଅର ଚିକିତ୍ସା ଲାଗି ପ୍ରଶାସନ କିଛି ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗୁହାରି କରିଛନ୍ତି ପଡ଼ୋଶୀ। ଆମେ 3 ବର୍ଷ ହେଲା ଦେଖିଲୁଣୁ, ଏମିତି ଛୁଆଟି ଚିକିତ୍ସା କରୁଛି, ମା ହଇରାଣ ହେଉଛି, ଛୁଆ ବି ହଇରାଣ ହେଉଛି। ଆଉ ଯଦି ସରକାରୀ ଚାହିଁବେ କିଛିଟା ସାହାଯ୍ୟ କଲେ ଛୁଆଟି ଟିକେ ଭଲ ହୋଇଯିବ, ଆମରି ଛୁଆଙ୍କ ଭଳିଆ ଚଳିବ ଏମିତି। ଆଉ ସେ ସମ କୁଆଡ଼େ କୁଆଡ଼େ ନେଇଛନ୍ତି, ଆଉ ସବୁଆଡ଼େ ମେଡିକାଲ ଯାଆନ୍ତି। ଗରିବଙ୍କ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ସରକାର ମାଳ ମାଳ ଯୋଜନା କରୁଛନ୍ତି, ମାତ୍ର କିଛି ହାତ ଗଣତି ଲୋକ ଏଥିରେ ଫାଇଦା ପାଉଥିବା ବେଳେ ବହୁ ଜଣ ବଞ୍ଚିତ ହେଉଛନ୍ତି। ଏଭଳି କିଛି ଦେଖିବାକୁ ମିଳିଛି ସାଇ ସତ୍ୟମଙ୍କ କ୍ଷେତ୍ରରେ। ଏମିତିରେ ଯଦି କୌଣସି ସଦୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇବାକୁ ଚାହୁଁଥିବେ, ତେବେ ଦିଆଯାଇଥିବା ବ୍ୟାଙ୍କ ଆକାଉଣ୍ଟରେ ସାହାଯ୍ୟ କରିପାରିବେ। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ସଞ୍ଜୀବଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।